ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁମାର ବାପି ବ୍ଲଗ୍ସ। ଆଜି ହେଉଛି ବୁଧବାର। ଆଜି ସକାଳୁ କାମ କ'ଣ ଥିଲା, ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା ବାଜିଗଲାଣି। ଏବେ ଗୋଟେ ଭୋଜି ଅଛି, ସାଙ୍ଗ ଭଉଣୀର ବାହାଘର, ଯିବାକୁ ପଡ଼ିବ ଭୋଜିକି। ଆଉ ଯିବା, ଭୋଜିକି ଯିବା ବ୍ଲଗ୍ଟା ବନେଇ ସାରିଲା ପରେ। ସକାଳୁ କାମ ଥିଲା ବହୁତ କାମ, ଫିଲ୍ଡକି ଯାଇଥିଲି। ଫିଲ୍ଡରୁ କେସ୍ ଗୁଡ଼ା ସାରିକି ଆସିଲି, ଘରେ ପହଞ୍ଚିଲି। ନାଇଁ, ଫେରୁଥିଲି, ବାପା ସେଠୁ ଫୋନ୍ କଲେ। ବଜାରରେ ହେଇଥିଲି, ଫୋନ୍ କଲେ ଯେ ତାଙ୍କର ଗୋଟେ କେସ୍ ଅଛି। ତାଙ୍କ କେସ୍ଟା ଦେଖିକିରି ଘରକୁ ଆସିଲି। ପାଖାପାଖି 11ଟା ଖଣ୍ଡେ ହେଇଯାଇଥିଲା ଘରେ ପହଞ୍ଚିଲା ବେଳକୁ। ତ ଆସିକି ଆମର ଦୋକାନ ଖାତା ପୂଜା ହେବ, ତ ବାପା ସିଆଡ଼େ ବ୍ୟସ୍ତ ଥିଲେ, ସେଇଥିପାଇଁ ଯାଇପାରିଲେନି ସେଠିକି ତାଙ୍କ କେସ୍କୁ ଦେଖିବାକୁ। ମୁଁ ସେଠୁ ଦେଖିକିରି ଘରକୁ ଆସିଲି। ଆଉ ସକାଳୁ ତ ଗାଧୁଆ ବି ହେଇନଥିଲା। ଆଜି ପାଗଟା କିନ୍ତୁ ବଢ଼ିଆ ଦେଇଛି, ମାନେ ଦେଇଥିଲା 12ଟା, 2ଟା, 1, 1:30 ବେଳକୁ ମେଘଟା ହେଇଗଲା। ତ ସେଠୁ ଆସିକିରି ଗଲି, ବାରି ତ ହଳ ହେଇଯାଇଥିଲା, ଆପଣମାନେ ଦେଖିଥିବେ। ସେ ଜରି ଗୁଡ଼ାକ ବହୁତ ଦିନ ହେଲାଣି ପୋତି ହେଇକି ଥିଲା। ସେ ହଳ ଯେମିତି ହେଇଗଲା, ସେ ଜରି ଗୁଡ଼ାକ ଉଠିଗଲା ସବୁ। ସେ ସବୁ ଜରି ଗୁଡ଼ାକ ଗୋଟେଇକିରି ଆଜି ସବୁ ଜାଳୁଥିଲି। ଜରି ଗୋଟାଳି ଆଜି ହେଇଥିଲି, ରୂପ ଆଜି ଜରି ଗୋଟାଳିଙ୍କର ଥିଲା ମୋର। ଗାଧୁଆ ତ ହେଇନଥିଲା, ଜରି ଜଳାଜଳି ସରିଲା। ତାପରେ ଆସିଲି ଏଠି, ବାପା ଡାକିଲେ ସେଠି ହିସାବ ଦେଖିବା ପାଇଁ। କହିଲେ, ଯାଇ ଆସ ଟିକେ ହିସାବ ଦେଖିଦେ, ମୁଁ ଟିକେ ଦେଖାଯାଉନି ଟିକେ ଭଲ ହେଇକିରି, ସେଠି ହିସାବ ଟିକେ ଲେଖା ଲେଖି କରିବା ପାଇଁ। ତ ହିସାବ ଲେଖା ଲେଖି କରିବା ପାଇଁ ଆସିଲା ବେଳକୁ ଭିଣେଇ ଆମର ଫୋନ୍ କଲେ ଯେ କୋଣାର୍କରେ ତ ଯାଇଛନ୍ତି, କୋଣାର୍କରେ ଅଛନ୍ତି। ତ ଭିଣେଇ ଫୋନ୍ କଲେ ଯେ ମୁଁ ଅଧା ବାଟରେ ହେଇଗଲାଣି, ତୁ ଟିକେ ବଜାର ଛକକୁ ଆସେ, ମୋତେ ଟିକେ ନେଇଯିବୁ। ତ ସିଏ ଫୋନ୍ କରିବା ପରେ ପରେ, ଫୋନ୍ କରିବା ପୂର୍ବରୁ ବର୍ଷାଟା ଆରମ୍ଭ ହେଇଯାଇଥିଲା। ମୁଁ ଜଷ୍ଟ ଘରୁ ବାହାରିଲି, ରେନିକୋଟ୍ ନେଇକିରି, କେବଳ ସାର୍ଟଟା ପିନ୍ଧିଥିଲି, ପ୍ୟାଣ୍ଟଟା ପିନ୍ଧିନଥିଲି। ମାନେ 1 କିଲୋମିଟର ଯାଇଛି, ବର୍ଷା ଏତେ ଜୋର ହେଲା। ଆଜି ପୁରା ଦେଢ଼ ଘଣ୍ଟାର ବର୍ଷା ମୁଁ ଖାଇଛି। ଟୋଟାଲ ଦେଢ଼ ଘଣ୍ଟାର ବର୍ଷାରେ ମୁଁ ଓଦା ପରିଷ୍କାର। ତ ଯାଇ ପହଞ୍ଚିଲି ତାଙ୍କୁ ଆଣିବା ପାଇଁ। ତାଙ୍କୁ ସେଠୁ ଆଣିକିରି ଆସିଲି। ସେଠି ପହଞ୍ଚିଲା ପରେ ତାଙ୍କର ବର୍ଷା ତ ପ୍ରବଳ ଜୋର ହେଉଛି, ବର୍ଷା ଛାଡ଼ି ନଥିଲା। ତ ସେଠୁ ମୁଁ ଯେଉଁଠୁ କହିଲି, ଆଉ ରେନିକୋଟ୍ ତ ମାନେ ଘରୁ ନେବାକୁ, ଘରେ ଥିଲା ବାପାଙ୍କର, ତ ମନେ ପଡ଼ିଲାନି ନେବା ପାଇଁ। ତ ମୁଁ ତାଙ୍କୁ କହିଲି, ମୁଁ କହିଲି, ନାହିଁ, ତୁମେ ଗୋଟେ କାମ କର ତାହେଲେ, ରେନିକୋଟ୍ ଅଛି ତୁମର ନୂଆ ରେନିକୋଟ୍? ମୋତେ ମନା କଲେ, କହିଲେ ନାହିଁ। ମୁଁ ସେଠୁ କହିଲି, ମୁଁ କହିଲି, ତାହେଲେ ଗୋଟେ କାମ କରୁଛି, ମୁଁ ଗୋଟେ ନୂଆ ରେନିକୋଟ୍ଟେ କିଣିଦେଉଛି, ପିନ୍ଧିଦିଅ, ପଳେଇଯିବା। ବର୍ଷା ଛାଡ଼ିବା ଅବସ୍ଥାରେ ଏବେ ନାହିଁ, ବହୁତ ସମୟ ବର୍ଷା ହେଲାଣି ଆଉ ମୌସୁମୀ ତ ପ୍ରବେଶ କରିଗଲାଣି ଅଲରେଡ଼ି, 3 ଦିନ ହେଲାଣି। ବର୍ଷାଟା ଆମ ଆଡ଼େ ଆଜି ହେଇଛି, 3 ଦିନ 4 ଦିନ ହେଇଗଲାଣି। ସେପଟେ କଟକ ଭୁବନେଶ୍ୱର ପଟେ ହେଉଛି, କିନ୍ତୁ ଆମର ସେପଟେ ନଥିଲା। ଏପଟେ ଆଜିଠୁ ନୂଆ ପାଣି ବର୍ଷା ହେଲା। ଏଠୁ ନୂଆ ରେନିକୋଟ୍ ଗୋଟେ କିଣିକି ପିନ୍ଧିକି ସେଠୁ ଆସିଲୁ। ତାଙ୍କୁ ସେଠୁ ପଇସା ପତ୍ର ଦେଇକି ଦୋକାନରେ ଆସିକିରି ଘରେ ପହଞ୍ଚିଲୁ। ଆଉ ତାଙ୍କର ଗୋଟେ ଅଟୋ ବି ଥିଲା ଭିଣେଇଙ୍କର ଯେ, ଆଜି କ'ଣ ବିକ୍ରି କରିଦେଲେ, ବାହାରେ ରହୁଛନ୍ତି ଆଉ ବିକ୍ରି କରିଦେଲେ। ତ ଆସିଲୁ, ଆସିକି ଘରେ ପହଞ୍ଚିଲୁ। ଘରେ ସେଠୁ ପହଞ୍ଚିକି ତାଙ୍କୁ ସେଠୁ ଗଲି ତାଙ୍କ ଘରକୁ ଛାଡ଼ିବା ପାଇଁ। ସେଠୁ ଛାଡ଼ିକିରି ତାଙ୍କୁ ଆମ ଘରକୁ ଆସିଲି। ଆସିକି ଘରେ ପହଞ୍ଚିଲି ସେତେବେଳକୁ ବାଜିଲାଣି 1:30, 2ଟା ହେଇଗଲାଣି ଅଲରେଡ଼ି। ତ ସକାଳୁ ଆଜି ପୁରା ଉପାସ ଥିଲି। ସେ 2ଟା ବେଳକୁ ଯାଇକିରି ଆମର ଗାଁ ଆମ କୋଠ ଗାଡ଼ିଆ ଗୋଟେ ଅଛି, ମାଛ ଧରା ହେଇଥିଲା। ତ ତରକାରୀ ହେଇକିରି ସେଠୁ ଖାଇଲୁ। ଖାଇସାରିକି ସେଠୁ ମୁଁ ଆସିକି ଶୋଇଲି। ଶୋଇକି ଟିକେ ତାପରେ ଗଲି ଦୋକାନ ପୂଜା କାର୍ଡ଼ ସବୁ ଲେଖା ହେଇଯାଇଥିଲା, ଆମ ଗାଁରେ ସବୁ ଗଲି ବାଣ୍ଟିବା ପାଇଁ। ଗାଁରେ ବାଣ୍ଟିକିରି ଆସିଲି। ତାପରେ ବାପାଙ୍କୁ ପଠେଇଲି ଆଉ ଅନ୍ୟ ଗାଁକୁ ଯିବା ପାଇଁ, ସେ ଯାଇକି ସେଠି ବାଣ୍ଟିକିରି ଆସିଲେ। ଆଉ କ'ଣ ଗୋଟେ 2ଟା ଗାଁ ଅଛି, ତ ମୋତେ ବି ଦେଇଥିଲେ, ସେପଟେ ମେନ୍ ରୋଡ଼ରେ ପଡ଼ିବ ଘର, ସେଠି ବି ଦେଇଥିଲେ। ମୁଁ 3, 2 3 ଜଣ ଥିଲେ, ତାଙ୍କୁ ବି ଦେଇଦେଇଛି। ଯାଇଥିଲି କେସ୍ ଦେଖିବା ପାଇଁ 4ଟା ବେଳେ, ତ ସେଠୁ ଫେରିକିରି ଏବେ ଆସିଲି, ଘରେ ପହଞ୍ଚିଲି। ଆଉ ଏଇଠି ତ ବୋଉ ଶୋଇଥିଲା। ମୁଁ ଯେମିତି ଆଇଲି, ବୋଉ ସେଠୁ ପଳେଇଗଲା, ଶୋଇଥିଲା। କ'ଣ ଦେହଟା ଟିକେ ତାର ଭଲ ଲାଗୁନି, ସବୁ ଟିକେ କାମ କରିବା ପାଇଁ ପଡ଼ୁଛି, ତ ସେଥିପାଇଁ ତାର ଟିକେ ଦେହ ଭଲ ରହୁନି। ଆଉ ଟିକେ ବୋଉର ଶ୍ୱାସ ଅଛି। ତ ଟିକେ ବେଶୀ ଟିକେ ନଇଁକିରି କାମ କରିଦେଲେ କି ବେଶୀ ସମୟ ଠିଆ ହେଇଗଲେ ଟିକେ ଦେହଟା ଟିକେ ଭଲ ଲାଗୁନି, ମାନେ ବେଶୀ କ'ଣ ସେଇଟା ଟ୍ରେସ୍ ଯେଉଁଟା କହନ୍ତି ସେଇଟା ତ କ'ଣ ମୁଁ ଜାଣିନି ଅବଶ୍ୟ, ଟିକେ ୱିକ୍ ଲାଗୁଛି। ସେ ଶୋଇଥିଲା ଆସିକିରି ଗଲା ଛାଡ଼ିକି। ବାପା ତ ଦୋକାନରେ ଅଛନ୍ତି। ଏବେ ତ ସାଙ୍ଗ ଭଉଣୀର ଭୋଜି ଅଛି, ଯିବା ସେଠିକି ଭୋଜି ଖାଇବା ପାଇଁ। ଆଉ ଗୋଟେ କଥା କ'ଣ, ଆମର ତ ଆଜି ହେଲା କିବାର ବୁଧବାର, ସୋମବାର ଦିନ ଆସିବାର ଥିଲା ଲିପି, ତ ଆସିପାରିଲେନି କ'ଣ ସେ ଏଇ ଯେଉଁ ୟୁପି ନା ହରିୟାଣା କ'ଣ ହେଇଛି, ଟ୍ରେନ୍ ଜଳାପୋଡ଼ା କରିଛନ୍ତି, ସେଥିପାଇଁ ଟ୍ରେନ୍ ବନ୍ଦ ଅଛି। ସେ ବାପା ରହନ୍ତି ହାଇଦ୍ରାବାଦରେ, ଲିପିଙ୍କ ଫ୍ୟାମିଲି ତ। ସେ ଆସିଥିଲେ ସେଦିନ ଷ୍ଟେସନ୍ ଆସିଥିଲେ ଶନିବାର ଦିନ। ଷ୍ଟେସନ୍ ଆସିକିରି ବସି ବସିକିରି ଟ୍ରେନ୍ ଆସିଲାନି, ଫେରିକିରି ଗଲେ। ତ ସିଏ ଆସିନାହାନ୍ତି ଘରକୁ। ସେ ଯେତେବେଳେ ଯେବେ ଆସିବେ, ମାନେ କେତେ କେବେ ସୁବିଧା ହେଲେ ସେ ଆସିବେ, ଏ ମାନେ କନଫର୍ମ ନୁହଁ ଯେ ଲିପି କେବେ ଆସିବେ। ସୋମବାର ଆସିବାର ଥିଲା, ତ ଟ୍ରେନ୍ ବାତିଲ। କେବେ ଟ୍ରେନ୍ ଆସିଲେ ସେ ଚାଲିଲେ ସେ ଆସିବେ, ଆସିଲେ ସେ ଛାଡ଼ିକିରି ଆସିବେ। ଏବେ ହେଇଗଲାଣି 8ଟା ବାଜିଗଲାଣି, ଯିବା ଏବେ, ଚାଲ ଭୋଜିକି ଯିବା। ଆଜି ପାଇଁ ଏତିକି ତ ବ୍ଲଗ୍ଟି ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।